ଓଡ଼ିଶାରେ ବିଚିତ୍ର ଶାସନ ବ୍ୟବସ୍ଥା। ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ଅଧିକାରୀ ଚଞ୍ଚକତା କରି ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି। ଏଭଳି ସଂଗୀନ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ଲୋକ କହୁଛନ୍ତି ଯେଉଁମାନଙ୍କୁ ଭୋଟ୍ ଦେଇଥିଲୁ ସେ ଜନପ୍ରତିନିଧିମାନଙ୍କର ଦେଖା ମିଳିନି, ଏହା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ। ଓଡ଼ିଶାରେ ଏହିଭଳି ଶାସନ ବ୍ୟବସ୍ଥାକୁ ନେଇ ଲୋକେ ହସୁଛନ୍ତି ବୋଲି କହିଛନ୍ତି ଅପରାଜିତା। ଯେଉଁଠି ସାଂସଦ ବିଧାୟକ ଅଛନ୍ତି ସେଠାରେ କେମିତି ସଚିବ ସରକାରୀ ଯୋଜନା ଘୋଷଣା କରିବେ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଏଭଳି ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି କାହିଁକି ଅନ୍ୟ ସଚିବମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ହେଲା ନାହିଁ, ସଚିବଙ୍କ ଉଡ଼ାଜାହାଜରେ ଭଡ଼ା ଦେଉଛି କିଏ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ମେସେଜ ଆସୁଛି, ପ୍ରତିଦିନ ଫଟୋ ଆସୁଛି, ଆପଣମାନଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ ପେପର ରିପୋର୍ଟସ୍ ବାହାରିଛି, ସୋସିଆଲ ମିଡିଆରେ ବାହାରୁଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ଜୁନିୟର ଲେଭେଲ ଅଫିସର ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରୁଛନ୍ତି। ଏଟା ସମ୍ବିଧାନର ଅବମାନନା ଅଛି, ଏଟା ଅଲ୍ ଇଣ୍ଡିଆ ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସର ଉଲ୍ଲଂଘନ ଅଛି, ଅର୍ଡର ଅଫ୍ ପ୍ରେସିଡେଣ୍ଟସର ଉଲ୍ଲଂଘନ ଅଛି। ଆମେ ନୀତି ନିୟମ ମାନିକି ଚାଲିବା ଆମକୁ ଶିଖାଉଛି, ଅନୁଶାସିତ ରହିବା ଆମକୁ କୁହାହଉଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଯଦି ହେବ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ମୋର ଦାୟିତ୍ୱ ମୋର କର୍ତ୍ତବ୍ୟ ଏ କଥାକୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବି। ବନ୍ଧୁଗଣ, ଏ ବିଷୟରେ ଜନମତ ସୃଷ୍ଟି ହୋଇଗଲାନି, କିଛି ବି କହିବା ପୂର୍ବରୁ ମୁଁ କହିଦିଏ, ସବୁ ଜାଗାରେ ବୁଲୁଛି, ଜନମତ ସୃଷ୍ଟି ହୋଇଗଲାନି, ଏଟା ହୋଇପାରିବ ନାହିଁ।